ପଦାକୁ ଯିବ ପାଇଖିନାକୁ ଯିବ ପଦାକୁ ଗଲେ ସ୍ୱାସ୍ଥ୍ୟ ପରିମଳ ଖରାପ ହେଉଛି ପାଇଖିନାକୁ ଯିବ ହଉ ଯିବା ଆଉ ସ୍ୱଚ୍ଛ ଭାରତ ମିଶନ ତେଣୁ ସେଇ ତରଫରୁ ମୁଁ ବହୁତ ଅନୁରୋଧ କରୁଛି ଆଉ ଆଜିଠୁ ଆପଣ ଆଉ ପଦାରେ ବସିବେ ତେଣୁ ଘରେ ଲାଟ୍ରିନ୍ ସୁବିଧା ବି କରିଦେଇଥିଲେ ଆଉ ସରକାରୀ ସହାୟତା ଏବେ ଆଉ ପରିବାରରେ ଆପଣ ସମସ୍ତଙ୍କ ମାନେ ସମସ୍ତଙ୍କୁ ବୁଝେଇବେ ଯେମିତି ଖୋଲାରେ ଆଉ ବସିବେ ପାଇଖାନା କରିବ ପାଇଖାନାରେ ଝାଡ଼ା ବସିବ ପାଇଖାନାରେ ଯଦି ଝାଡ଼ା ନ ବସିବ ତାହେଲେ ବିଭିନ୍ନ ପ୍ରକାର ରୋଗ ହବ ଆଉ ଘରେ ଶୋଇଲା ବେଳେ କଣ ଶୋଉଛ ମଶାରୀ ଟାଙ୍ଗି ଶୋଉଛ ଟି ମଶାରୀ ନାହିଁ ମଶାରୀ ନାହିଁ ସରକାର ଏବେ ଦେବେ ମଶାରୀ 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 ଟାଙ୍ଗି ଶୋଇବ ଘର ଚାରିପଟ ସଦାବେଳେ ସଫା କରିବ ଆଉ ଘରର ଯୋଉ ବାସନ କୁସନ ଅଛି ଭଲରେ ସଫା କରିବ ରାନ୍ଧୁଛ ଯୋଉ ଖାଦ୍ୟ ରନ୍ଧା ହେଉଛି ତାକୁ ଘୋଡ଼େଇକି ରଖିବ ସଦାବେଳେ ଗରମ ଖାଦ୍ୟ ଖାଇବ ପଡ଼ିବାକୁ ଯାଉଛି କାହିଁକି ଲାଟିନ୍ କାହିଁକି ହେଇଛି ନାଇଁ ନାଇଁ ଏବେ ସରକାରଙ୍କ ତରଫରୁ ଲାଟିନ୍ ମିଳୁଛି ଆପଣଙ୍କୁ ଲାଟିନ୍ ମିଳିନି ନାଇଁ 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 ଲାଟିନ୍ ମିଳିବ ଆପଣ ପଛପଟେ ଆପଣଙ୍କୁ ବାଡ଼ି ପଛପଟେ ଗୋଟେ ମାନେ ମଶାରୀ ସରକାରଙ୍କ ତରଫରୁ ବି ମିଳୁଛି ଆପଣ ତାର ସୁବିଧା ନେବେ ଆଉ ମଶାରୀ ଟାଙ୍କି ବି ଦେବେ ଆଉ ଥଣ୍ଡା ଖାଦ୍ୟ ରଖିବେ ଆଉ ଗରମ ଖାଦ୍ୟ ନରେନ୍ଦ୍ର ମୋଦି ତାଙ୍କର ହେଉଛି ଏ ମିଶନ ଆଉ ଆପଣଙ୍କୁ ପଚରା ହଉଛି ଯେ ଆପଣ କୋଉ ଝାଡ଼ ଅଛନ୍ତି ପାଇଖାନା ନା ପଦାକୁ ନାଇଁ ପଦାକୁ ଗଲେ ବିଭିନ୍ନ ପ୍ରକାର ରୋଗ ହବ ଆପଣଙ୍କୁ ଅନୁରୋଧ ଏବେ ସରକାର ଯୋଗାଇ ଦେବେ ଆପଣ ପାଇଖାନାଟା ଯିବେ ଚେଷ୍ଟା କରନ୍ତୁ କାରଣ ବିଭିନ୍ନ ରୋଗ ହେଉଛି ତେବେ ଏଇଟା ଆମେ ସଚେତନ କଲେ ସମସ୍ତେ ଉପକୃତ ହେବେ ଆଉ ପିଲାମାନେ ଉପକୃତ ହେବେ ବାହାରକୁ ଝାଳ ଝାଳ ଯିବାନି ପଞ୍ଚାୟତ ଏବେ 5-7 ଦିନ ଭିତରେ ୱାର୍କର ଦିଆଯିବାର ସୁବିଧା କରାଯାଇଛି ଟୋଟାଲ ପରିବାର ପଇସା ଦିଆଯିବ ତାହେଲେ ଏଇଟା ଦେଲେ ତ ଆମର ଇଏ ପଞ୍ଚାୟତ କ'ଣ ଏ ଗାଁ କ'ଣ ପଞ୍ଚାୟତ ସମସ୍ତେ ସ୍ୱଚ୍ଛ ହେଇଯିବ ତେଣୁ ଏଇଟାକୁ ଟିକେ ଇଏ ଆଖି ଆଗରେ ରଖି ସେ ଶୀଘ୍ର ଭାବେ ସୁବିଧା ବଟା ଆମର କରିବି ଆଉ